ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଇରେକ୍ସନ୍ ମେଣ୍ଟେନ୍ କରିବାରେ ଅକ୍ଷମତା ହେବା, ଏହାର ବିଭିନ୍ନ କାରଣ ଥାଇପାରେ। ବିଭିନ୍ନ ଶାରୀରିକ ସମସ୍ୟା ଯେପରି heart disease, high blood pressure, atherosclerosis, ବିଭିନ୍ନ ହୃଦୟ ରୋଗ କାରଣରୁ ଇରେକ୍ଟାଇଲ୍ ଡିସଫଙ୍କସନ୍ ହୋଇପାରେ। ଡାଇବେଟିସ୍, ଏହା ନର୍ଭସ୍ ସିଷ୍ଟମ୍ ଓ ରକ୍ତନଳୀକୁ କ୍ଷତି ପହଞ୍ଚାଏ, ଯାହାଦ୍ୱାରା ଇରେକ୍ସନ୍ ଉପରେ ପ୍ରଭାବ ପଡ଼େ। ହର୍ମୋନାଲ୍ ଇମ୍ବାଲାନ୍ସ, ବଡ଼ିରେ କମ୍ ଟେଷ୍ଟୋଷ୍ଟେରନ୍ ବା ଥାଇରଏଡ଼ର ପ୍ରୋବ୍ଲେମ୍ ରହିଲେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହୋଇପାରେ। ନ୍ୟୁରୋଲୋଜିକାଲ୍ ଡିଜର୍ଡର୍ସ, ବିଭିନ୍ନ ସ୍ନାୟୁ ସମସ୍ୟା ଯେପରି ପାର୍କିନସନ୍ସ ଡିଜିଜ୍, ମଲ୍ଟିପୁଲ୍ ସ୍କ୍ଲେରୋସିସ୍ ବା ମେରୁଦଣ୍ଡରେ ଆଘାତ ଲାଗିବା, ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି, ଏସବୁ ଯୋଗୁଁ ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ ହୁଏ। ମେଦବହୁଳତା, ଅତ୍ୟଧିକ ଓଜନ ବଡ଼ିରେ ଇରେକ୍ଟାଇଲ୍ ଡିସଫଙ୍କସନ୍ ଭଳି ସମସ୍ୟା ସୃଷ୍ଟି କରିପାରେ ଏବଂ ଏହା ଶରୀରରେ ଟେଷ୍ଟୋଷ୍ଟେରନ୍ର ଲେବଲ୍କୁ ମଧ୍ୟ ହ୍ରାସ କରିପାରେ। ବିଭିନ୍ନ ପ୍ରକାରର ଔଷଧ ଇରେକ୍ଟାଇଲ୍ ଡିସଫଙ୍କସନ୍ ଭଳି ସମସ୍ୟା ସୃଷ୍ଟି କରିପାରେ। ନିଶାଦ୍ରବ୍ୟର ବ୍ୟବହାର, ଏକ୍ସେସ୍ ଆଲକୋହଲ ପିଇବା, ସ୍ମୋକିଂ କରିବା ବା ଅନ୍ୟାନ୍ୟ ନିଶା ସାମଗ୍ରୀ ବ୍ୟବହାର କରିବା ଦ୍ୱାରା ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପେଲଭିସ୍ ଅସ୍ତ୍ରୋପଚାର, ପେଲଭିକ୍ ସର୍ଜରୀ, ପ୍ରୋଷ୍ଟେଟ୍ ସର୍ଜରୀ, ବିଭିନ୍ନ ପ୍ରକାରର ସ୍ପାଇନାଲ୍ କର୍ଡ଼ ସର୍ଜରୀ ଦ୍ୱାରା ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବାର ଚାନ୍ସ ବଢ଼ିଥାଏ। ବିଭିନ୍ନ ମାନସିକ କାରଣରୁ ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ ହୋଇପାରିବ। ଡିପ୍ରେସନରେ ରହିବା, ଷ୍ଟ୍ରେସ୍ରେ ରହିବା, ଅତ୍ୟଧିକ ଆଙ୍ଗଜାଇଟି, ଏହା ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ କରିପାରେ। ବିଶେଷ କରି ପରଫର୍ମାନ୍ସ ଆଙ୍ଗଜାଇଟି, ସେକ୍ସୁଆଲ୍ ପରଫର୍ମାନ୍ସ କିଭଳି ହେବ ତାହାର ଯେଉଁ ଆଙ୍ଗଜାଇଟି, ଇରେକ୍ଟାଇଲ୍ ଡିସଫଙ୍କସନ୍ କରିପାରେ। ରିଲେସନସିପ୍ରେ ଇସ୍ୟୁଜ୍ ରହିବା, ସମ୍ପର୍କରେ ସମସ୍ୟା ରହିବା ଇରେକ୍ଟାଇଲ୍ ଡିସଫଙ୍କସନ୍କୁ ଆହୁରି ବଢ଼ାଏ। ଏହା ସହିତ ଖାଦ୍ୟପେୟରେ ଧ୍ୟାନ ନ ଦେବା, ଏକ୍ସରସାଇଜ୍ ନ କରିବା, ଠିକ୍ ଭାବରେ ନ ଶୋଇବା, ଏସବୁ ଲାଇଫଷ୍ଟାଇଲ୍ କାରଣରୁ ମଧ୍ୟ ଇରେକ୍ଟାଇଲ୍ ଡିସଫଙ୍କସନ୍ ହୋଇପାରେ।